দর্শক বন্ধু অলিউড ডায়রি কো আপন সমস্তঙ্কু মু স্বাগত করুচি। তেবে আপনকর অলিউড রো ফেভারিট সুপারস্টার বাবুশান মহান্তিঙ্ক বিষয়ে তো আপন সমস্তে জানন্তি। সে সবুবেলে আম পাখরে হিট হিট চলচ্চিত্র ভেটি নিয়ে আসন্তি। তেবে তাঙ্কর প্রত্যেক চলচ্চিত্রে যেতিকি কমেডি থাকে ସେତିକି ତାଙ୍କର ଆକ୍ଟିଂ ସମସ୍ତଙ୍କୁ ଭଲ ଲାଗେ। ତେବେ ଏଥରର ରଜରେ ସେ ଆମମାନଙ୍କ ପାଖକୁ କେଉଁ ଚଳଚ୍ଚିତ୍ର ଭେଟି ନେଇ ଆସିଛନ୍ତି, ଚଳନ୍ତୁ ଆଜି ସେ ବିଷୟରେ ଜାଣିବା। ଅଲିଉଡ୍ ନାୟକ ବାବୁ ପ୍ରଥମ କରି ନିର୍ଦ୍ଦେଶକ ଜ୍ୟୋତି ଦାସଙ୍କ ଶିବିରରେ ସାମିଲ ହୋଇଛନ୍ତି। ନିୟମିତ ଭାବେ ସେ ନିର୍ଦ୍ଦେଶକ ଅଶୋକ ପତିଙ୍କ ଚଳଚ୍ଚିତ୍ରରେ କାମ କରି ଆସୁଥିବା ବେଳେ ଏଥର କିନ୍ତୁ ଶିବିର ବଦଳାଇ ଜ୍ୟୋତିଙ୍କ ଚଳଚ୍ଚିତ୍ରରେ ଆସୁଛନ୍ତି। ଆଗାମୀ ରଜ ପାଇଁ ପ୍ରସ୍ତୁତ ହେଉଥିବା ନୂଆ ଚଳଚ୍ଚିତ୍ରରେ ବାବୁ ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ତାଙ୍କର ନାୟିକା ସାଜିଛନ୍ତି ସୁନ୍ଦରୀ ଶିବାନୀ। ନିରଞ୍ଜନ ନାୟକ ଓ ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟଙ୍କ ପ୍ରଯୋଜନାରେ ନିର୍ମିତ ହୋଇଥିବା ଏହି ଚଳଚ୍ଚିତ୍ରଟିର ସଂଳାପ ରଚନା କରିଛନ୍ତି ବାବୁ ଗୋସ୍ୱାମୀ। ଏହାସହ ସ୍ୱର ସଂଯୋଜନା କରିଛନ୍ତି ବୈଦ୍ୟନାଥ ଦାସ। ଅଭିନେତା ମିହିର ଦାସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଏଥିରେ ଅବତୀର୍ଣ୍ଣ ହେବେ। ଆକ୍ସନ, ରୋମାନ୍ସ ଓ ପାରିବାରିକ ଆବେଗରେ ପରିପୂର୍ଣ୍ଣ ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କୁ ପୂର୍ଣ୍ଣ ମନୋରଞ୍ଜନ ଦେବ ବୋଲି କହିଛନ୍ତି ନିର୍ଦ୍ଦେଶକ ଶ୍ରୀ ଦାସ। ଏହା ତାଙ୍କ ନିର୍ଦ୍ଦେଶିତ ଷଷ୍ଠ ଚଳଚ୍ଚିତ୍ର ବୋଲି ସେ ସୂଚନା ଦେବା ସହ ଫେବୃଆରୀ ଶେଷ ସପ୍ତାହରୁ ସୁଟିଂ ଆରମ୍ଭ ହେବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ବାବୁଶାନଙ୍କ ଏହି ଫିଲ୍ମଟି ରଜ ବଜାରରେ କେତେ ହିଟ୍ ହେଲା ତାହା ତ ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ତେବେ ଅଲିଉଡ୍ ଡାଏରୀ ତରଫରୁ ବାବୁଶାନ ଏବଂ ଶିବାନୀଙ୍କୁ ତାଙ୍କର ଏହି ନୂଆ ଚଳଚ୍ଚିତ୍ରଟି ପାଇଁ ଆମେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।